ସୈତାନ ସ୍ୱାମୀର ବିଭତ୍ସ କାଣ୍ଡ, ନୃଶଂସତାର ସବୁ ସୀମା ପାର କଲା ସ୍ୱାମୀ। ସାତ ଜନ୍ମ ପାଇଁ ଯାହାକୁ ସାତି କରିଥିଲା, ରାଗରେ ତାକୁ କାଟି ପିସ୍ ପିସ୍ କରିଦେଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହେବା ପରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି କାଟି ନଦୀରେ ଭସାଇଲା। ଗଞ୍ଜାମରୁ ଆସିଛି ଏଭଳି ବିଭତ୍ସ ଦୃଶ୍ୟ। ବ୍ରହ୍ମପୁର ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମରେ ସ୍ୱାମୀ ନାରାୟଣ ମୂଳି ଓ ସ୍ତ୍ରୀ ବୁଲି ମୂଳି କୌଣସି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଶେଷରେ ସ୍ୱାମୀଙ୍କ ରାଗ ଚରମ ସୀମାରେ ପହଞ୍ଚିଥିଲା। ସ୍ତ୍ରୀକୁ ତଣ୍ଟି ଚିପି ମାରିଦେଇଥିଲା ସ୍ୱାମୀ। ତାର ହାତ ଗୋଡ଼ ଜଙ୍ଘ ବେକକୁ ଖଣ୍ଡ ଖଣ୍ଡ କରି କାଟି ଋଷିକୁଲ୍ୟା ନଦୀରେ ଫିଙ୍ଗି ଦେଇଥିଲା। ଆଜି ବାହାଘର ତିନି ମାସ ହେଲା, କିନ୍ତୁ ହସ ଖୁସିରେ ତାଙ୍କେ ଚଳନୀୟ ହେଉଥିଲେ, କିନ୍ତୁ ଏବେ ଦୁଇ ତିନି ଥର ତାଙ୍କ ଶ୍ୱଶୁର ଘରକୁ ଯାଇକିରି ହେଲେ ଆସିଥିଲେ। ଏବେ କ'ଣ ହେଲା କାଲିର ଦୁର୍ଘଟଣା ଆଉ କିଛି ଜଣାପଡ଼ିଲାନି। କାଲି ଫୋନ୍ କଲେ ଯେମିତି, ଆଜି କ'ଣ ନାଇଁ ଝିଅ ବୋଲି କହିଲେ ଯେମିତି, ଆମେ ଆସିଲୁ। ତିନିଟା ଚାରିଟା ବେଳକୁ ଆସିଲା ବେଳକୁ ଦେଖିଲୁ ଆଉ ଏଠି କଥାବାର୍ତ୍ତା ହେଲେ କ'ଣ ନା, ତାକୁ ମାରିଦେଇଛନ୍ତି ଘରେ, ତାକୁ ତଟି ଚିପିକିରି ମାରିଦେଇଛନ୍ତି। ମାରିଦେଇକିରି ନଦୀକି ଆଣିକିରି ତାକୁ ହାତ ଗୋଡ଼ ଚାରିଖଣ୍ଡ କରିକିରି ନଦୀରେ ଭସେଇ ଦେଇଛନ୍ତି ଆଉ। ଘଟଣା ଘଟିବା ପରେ ଅଭିଯୁକ୍ତ ସ୍ୱାମୀ ନାରାୟଣ ମୂଳି ନିଜେ ପୋଲିସ ସମ୍ମୁଖରେ ହତ୍ୟାକାଣ୍ଡ ଭିଆଇଥିବା ନେଇ ବୟାନ ଦେଇଛି। ଅଭିଯୁକ୍ତଠୁ ଖବର ପାଇବା ପରେ ସୋରଡ଼ା ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ନାରାୟଣ ମୂଳିକୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ଋଷିକୁଲ୍ୟା ନଦୀରେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ମୃତକଙ୍କ ଶରୀରର କିଛି ଅଂଶ ଜବତ ହୋଇପାରିନି। ପୋଲିସ ଘଟଣାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଛି। ସୋରଡ଼ାରୁ ସତ୍ୟକାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।